ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିର ରାଜଯୋଗ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦିଆକୁ ସାପ ଚୋବେଇ ଦେଇଛି। ଦିଆ ସମସ୍ତଙ୍କୁ କ୍ଷମା ମାଗୁଛି ଓ ରିଆକୁ କହୁଛି, ରିଆ, ତୋ ଛୁଆର ଆଉ ତୋର ଧ୍ୟାନ ରଖିବୁ, ସେ କଳା ଛାୟାରୁ ତୁ ବଞ୍ଚେଇବୁ। ଆଉ ଆୟନକୁ କହୁଛି, ସରି ଆୟନ, ମୁଁ ତମକୁ ବାପା ହେବାର ଖୁସି ଦେଇପାରିଲିନି, ମୋତେ କ୍ଷମା କରିଦେବ। ଆଉ ରିଆର ଏ ପରିବାରର ସମସ୍ତଙ୍କର ଧ୍ୟାନ ରଖିବ। ରିଆ କହୁଛି, ନାଇଁ ଦି, ତୋର କିଛି ହେବନି, ତତେ ମୁଁ ହସ୍ପିଟାଲ ନେଇଯିବି, ଚାଲ ଆମେ ଯିବା। ଦିଆ ନାଇଁ କରୁଛି, କହୁଛି ନାଇଁ ଥାଉ। କହିକି ଏତିକି କ୍ଷମା ମାଗିକି, ସମସ୍ତଙ୍କୁ କ୍ଷମା ମାଗିବା ପରେ ଦିଆ ହଉ ବେହୋସ ହେଇଯାଉଛି। ଦିଆ ବଞ୍ଚିବ କି ମରିବ ଜାଣିବାକୁ ଚାହୁଁଛନ୍ତି? ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆଗକୁ ଆସୁଥିବା ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯାହା ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ପ୍ରଥମେ ଭିଡ଼ିଓ ପାଇପାରିବେ। ଧନ୍ୟବାଦ। କ'ଣ ହେଉଛି ଘଟିବାକୁ ଦେଖିବାକୁ ଆଜି ରାତି 9:30ରେ ରାଜଯୋଗ, ରାଜଯୋଗ, ରାଜଯୋଗ।